କାଲି ରବିବାର ଥିଲା, ଝିଅ ଯାଇଥିଲା ତା ଭଉଣୀ ସହିତ ସାଇକେଲ ନେଇକି। କିଛି ସମୟ ପରେ ତା ଭଉଣୀ ଆସିଗଲା। ମୁଁ କହିଲି, ଆରେ ଝିଅ କାହିଁ? କହିଲା ସେ ତା ସାଙ୍ଗ ସହିତ ଯାଇଛି ବୁଲିବା ପାଇଁ, ଆଉ 10-15 ମିନିଟ୍ରେ ଫେରି ଆସିବ। 10-15 ମିନିଟ୍ ପରେ ତା ସାଙ୍ଗକୁ ଫୋନ୍ କଲାରୁ ତା ସାଙ୍ଗ କହିଲା, ଆଣ୍ଟି ମୁଁ କେତେବେଳୁ ଘରକୁ ଆସିଲିଣି, ଏପର୍ଯ୍ୟନ୍ତ ଝିଅ ଯାଇକି ଘରେ ପହଞ୍ଚିନି? ମୁଁ କହିଲି, ନାଇଁ ତ ଏପର୍ଯ୍ୟନ୍ତ ଆସିନି। ତାପରେ ମୁଁ ଟିକେ ବ୍ୟସ୍ତ ହେଇଗଲି, ବହୁତ ବ୍ୟସ୍ତ ହେଇଗଲି। ଆଉ ମୁଣ୍ଡରେ ମୋର କେଉଁଠି ନା କେଉଁଠି ଥିଲା କି ଏବେ ପିଲା ଚୋରି ହେଉଛି, ଝିଅ ଏପର୍ଯ୍ୟନ୍ତ ଆସିନି, ସିଏ ଯାଇକି ତା ଘରେ ପହଞ୍ଚିଲାଣି। ଏତେ ବ୍ୟସ୍ତ ଲାଗିଲା ଯେ ମୁଁ ଆଉ ନିଜକୁ କଣ୍ଟ୍ରୋଲ୍ ନ କରିପାରି ଛକ ଆଡ଼େ ଧାଇଁ ବୁଲିକି ଖୋଜିଲି କେଉଁଠି ଅଛି ଝିଅ ବୋଲି। ନ ପାଇକି ବହୁତ ବିରକ୍ତ ବି ହେଲି, ବହୁତ ରାଗିଗଲି ବି। କିଛି ସମୟ ପରେ ତାକୁ ଦେଖିଲା ପରେ ମୁଁ ତାକୁ ପାଇଗଲି ବୋଲି ଆଶ୍ୱସ୍ତ ହେଲିନି, ବରଂ ଆହୁରି ବହୁତ ରାଗିଗଲି। ରାସ୍ତା ଉପରେ ତାକୁ 2-4 ପଦ ଝାଡ଼ିଦେଲି। ତୋତେ ଗୋଟେ ଚାପୁଡ଼ା ଦେବି ଦେଖିବୁ, ଆଉ ତୁ କୁଆଡ଼େ କୁଆଡ଼େ ବୁଲୁଛୁ, ମୁଁ ତୋତେ କେତେ ଖୋଜିଲିଣି, କେତେ ମୁଣ୍ଡ ଖରାପ ହେଇଗଲାଣି। ବିଚାରାଟା କିଛି ନ କହି ଚୁପଚାପ ଘରକୁ ଆସିଲା। ଘରେ ଆସି ତା ପାପା ପାଖରେ କାନ୍ଦିଲା, କହିଲା, ପାପା ମୁଁ ଭାବିଥିଲି ସଣ୍ଡେଟା ଟିକେ ବହୁତ ବଢ଼ିଆ ସେ ଏନ୍ଜୟ କରିବି, ସାଇକେଲ ଚଲେଇବି ଆଉ ଠିକ୍ ଟାଇମ୍ ପୂର୍ବରୁ ଘରେ ଆସି ପହଞ୍ଚିଯିବି। ମୁଁ 1 ମିନିଟ୍ ପୂର୍ବରୁ ବି ଘରେ ଆସି ପହଞ୍ଚିଗଲି, କିନ୍ତୁ ମାମା ଦେଖିଲ କେତେ ରାଗିଲା। ମୁଁ ଏତେ ରାଗିଗଲି ଯେ ନିଜ ଆଙ୍ଗରକୁ ନିଜ କଣ୍ଟ୍ରୋଲରେ ରଖିପାରିଲିନି, ଆଉ ମୁଁ ତାକୁ କ'ଣ କହିଛି ବି ଭୁଲି ଯାଇଛି। ବିଚାରାଟା କାନ୍ଦିଲା ସିନା, ମୋତେ କିନ୍ତୁ ଭଲ ଲାଗିଲାନି। ମୁଁ ବି ତା ସାଙ୍ଗରେ କିଛି ସମୟ କାନ୍ଦିଲି। ରାତିରେ ସେ କିଛି ସମୟ ଶୋଇପଡ଼ିଲା, ହେଲେ ମୁଁ ଆଉ ଶୋଇପାରିଲିନି। ମୋତେ ବହୁତ କଷ୍ଟ ଲାଗିଲା, ବହୁତ ମନ ଖରାପ ହେଲା। ଭାବିଲି ମୁଁ କାହିଁକି ଏତେ ରାଗିଲି, ଯେଉଁଟାକି ମୁଁ କେବେ କରେନି। ଏତେ ରାଗ ତା ପାଇଁ ଆଉ ମୋ ପାଇଁ, 2 ଜଣଙ୍କ ପାଇଁ ବିଲକୁଲ ଭଲ ନୁହେଁ। ସେ ସେଇଟାକୁ ହୁଏତ ସାମାନ୍ୟ ଭାବେ ନେଇପାରିଲା କି ନ ନେଇପାରିଲା ମୁଁ ଜାଣିନି। ମୁଁ କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ଜିନିଷକୁ ବହୁତ ରିଗ୍ରେଟ୍ କରୁଛି କି ମୁଁ କାହିଁକି ଏଇ ଛୋଟ କଥାରେ ତାକୁ ରାଗିଲି। ସେ ସେତେ ବଡ଼ ଭୁଲ ବି କରିନଥିଲା ଆଉ ଟାଇମ୍ ଭିତରେ ହିଁ ଫେରି ଆସୁଥିଲା। ମୁଁ କିନ୍ତୁ ନ ପାଇକି ଏତେ ରାଗିଲି, ନିଜକୁ ନିଜେ ସମ୍ଭାଳିବା ପାଇଁ ବହୁତ ଟାଇମ୍ ନେଲିଣି। ତଥାପି ଆଜି ପର୍ଯ୍ୟନ୍ତ ମନଟାକୁ ମୁଁ ଶାନ୍ତ କରିପାରୁନି, ନିଜକୁ ବୁଝେଇ ପାରୁନି ମୁଁ ଏତେ ରାଗିଲି ବୋଲି। ନିଜକୁ ଭାବୁଛି ରାଗ ଉପରେ କଣ୍ଟ୍ରୋଲ୍ କରିବି, ଆଉ ରାଗିବିନି। ଦେଖାଯାଉ ମୋ ଉପରେ ମୁଁ କେତେ କାମ କରିପାରୁଛି।